ସମସ୍ତଙ୍କୁ ଶୁଭ ସକାଳ। ଗୁରୁଜୀବନ ମୋର ପ୍ରଣାମ ଆଉ କୁନି କୁନି ପିଲାମାନଙ୍କ ମୋର ଭଲ ପାଇବା। ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଆଗ ଭିଡ଼ିଓ ଦେଖିଥିଲେ ଯେ ସେଇଠି ସେଲ୍ଫ ଆୱାରନେସ୍ ବା ଆତ୍ମସଚେତନା ବା ଯାହାକୁ କହିବା ଆମ ନିଜ ବିଷୟରେ ଜାଣିବା, ସେଇ ବିଷୟରେ ଆଲୋଚନା କରୁଥିଲେ। ଠିକ୍ ଅଛି ନା? ତ ସେଥିରେ କୁହାଯାଇଥିଲା ଯେ ପ୍ରଥମେ ଆମ ନିଜ ବିଷୟରେ ଜାଣିବା। ତ କିଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ନିହାତି ସୃଷ୍ଟି ହେଇଥିବ ଯେ ନିଜ ବିଷୟରେ କେମିତି? ତ ନିଜ ବିଷୟରେ ଜାଣିବା ବହୁତ ସହଜ। ତ ତା ପାଇଁ ଆମେ ଏ ସହଜ କାମଟି ପାଇବାକୁ ହେଲେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଏ କଷ୍ଟଟା ହେଲା, ଆମେ ଏମିତି ଏକ ବିଶ୍ୱସ୍ତ ବନ୍ଧୁଙ୍କୁ ଖୋଜିବା ବା ଗୁରୁଙ୍କୁ ଖୋଜିବା, ଯିଏକି ଆମ ବିଷୟରେ ସତ୍ୟତା କହିପାରିବ। ଏକ୍ଜାକ୍ଟଲି, ବହୁତ ଲୋକ ବିଭିନ୍ନ ପ୍ରକାର ଆମକୁ ଥଟ୍ଟାରେ ବି କିଛି କହନ୍ତି, ଆଉ କିଛି ଲୋକ ଆମକୁ ସତ ଜାଣିକି ବି କୁହନ୍ତି। ତ କିଛି ଲୋକ ଆମକୁ ଭଲ ପାଇକି ଆମକୁ ବହୁତ ଉତ୍ସାହିତ କରନ୍ତି। ଏକ୍ଜାକ୍ଟଲି, କିନ୍ତୁ ସେ ଭିତରୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ ଯେ କେଉଁଟା ଆମ ଜୀବନର ସତ୍ୟ। ତ ଗୋଟେ ଜିନିଷ ମୁଁ କହି ରଖିବି, ଯଦି ଆପଣମାନେ ନିଜ ଉପରେ ବିଶ୍ୱାସ ରଖନ୍ତି, ଆଉ ମୁଁ କହେ ନିଜକୁ ମନିଟର ବା ନିଜର ହୃଦୟକୁ ଆମେ ଗୁରୁ ମାନିବା ଆଉ ନିଜ ଆତ୍ମାକୁ ଆମେ ଈଶ୍ୱର ବୋଲି ମାନିବା, ତାହେଲେ ଆମେ ବହୁତ ଶୀଘ୍ର ବା ବହୁତ ସହଜରେ ଆମେ ଉଚିତ ଗୁରୁଙ୍କୁ ପାଇପାରିବା ଆଉ ଉଚିତ ସାଙ୍ଗମାନଙ୍କୁ ପାଇପାରିବା। ଏକ୍ଜାକ୍ଟଲି, ମୋତେ ଗୁରୁଙ୍କୁ ଖୋଜିବା ପାଇଁ ଏମିତି ତ ବହୁ ବର୍ଷ ଲାଗିଯାଇଥିଲା। ତ ମୋ ଜ୍ଞାନର ଚେତନା ଯେତେବେଳେ ଉଦୟ ହେଇଥିଲା, ସେଇଦିନଠୁ ଖୋଜୁ ଖୋଜୁ ମୋତେ 21 ବର୍ଷ ବିତିଗଲା। ଆଉ ସତରେ ମୁଁ ଭଗବାନଙ୍କୁ ଦର୍ଶନ କଲି, ତତ୍ସଙ୍ଗେ ସଙ୍ଗେ ଗୁରୁଙ୍କୁ ବି ପାଇଲି। ତ ଠିକ୍ ଅଛି, ତ ତାପରେ ପରେ ମୋର ଅନେକ ଜିନିଷ ପରିବର୍ତ୍ତନ ଆସିଲା ଆଉ ମୋତେ ମୋ ନିଜ ବିଷୟର ପରିଚୟଟି ପାଇଗଲି। ଆଉ ଧୀରେ ଧୀରେ ଏ ପରିଚୟଟା ଯାହା ଡାଏରୀରେ ଲେଖିଥିଲି, ତାହା ସତ୍ୟରେ ପରିଣତ ହୋଇଗଲା। ସେଥିପାଇଁ ମୁଁ ଆଗ ଭିଡ଼ିଓ ଗୁଡ଼ିକରେ କହିଛି ଆପଣମାନଙ୍କୁ ଯେ ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି, ଆପଣ କେବେ ଟ୍ରାକ୍ରୁ ବିଚ୍ୟୁତ ହେବେ ନାହିଁ। ଆପଣ ନିଶ୍ଚୟ ସଫଳତା ପାଖରେ ପହଞ୍ଚି ପାରିବେ ଆଉ ଉଚିତ ଗୁରୁଙ୍କୁ ପାଇ ଉଚିତ ମାର୍ଗରେ ଆମେ ଚାଲିପାରିବା। ଏକ୍ଜାକ୍ଟଲି, ସେଥିପାଇଁ ଆପଣମାନଙ୍କୁ ସେଇ ଆଗ ଭିଡ଼ିଓର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆପଣମାନଙ୍କୁ ଏତିକି ନିବେଦନ କରିପାରିବି ବା ଆପଣଙ୍କୁ ରାସ୍ତା ଦେଖିପାରିବି ଯେ ଆପଣ ଉଚିତ ଗୁରୁଙ୍କୁ ବା ଆପଣଙ୍କ ଆତ୍ମକୁ ଭେଦୁଥିବା ଗୁରୁଙ୍କୁ ଆପଣାନ୍ତୁ ଆଉ ତାଙ୍କ କଥାରେ ଅଟଳ ବିଶ୍ୱାସ ରଖନ୍ତୁ ଆଉ ବିଶ୍ୱାସ କେବେ ଆପଣ ତୁଟିବାକୁ ଦିଅନ୍ତୁ ନାହିଁ। ଏମିତି ତ ଏ ସୃଷ୍ଟିରେ ଅନେକ ଲୋକଙ୍କୁ ପାଇବେ, ଅନେକ ପ୍ରକାର ଗୁରୁଙ୍କୁ ପାଇବେ, ହେଲେ ଯେଉଁ ଗୁରୁଙ୍କୁ ଆପଣ ଆତ୍ମାକୁ ଛୁଇଁ ପାରୁଛନ୍ତି, ସେମାନଙ୍କୁ ହିଁ ଆପଣ ନିଜର ହୁଅନ୍ତୁ ଆଉ ବୀରଦର୍ପରେ ଆଗକୁ ବଢ଼ି ଚାଲନ୍ତୁ। ଦେଖନ୍ତୁ, ଆପଣ ନିଶ୍ଚୟ ଆପଣମାନଙ୍କର ସମସ୍ତଙ୍କ ଖୁସି ବା ସମସ୍ତଙ୍କ ହୃଦୟରେ ନିଶ୍ଚୟ ବାସ କରିବେ, ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ପରିବାରକୁ ସୁଖରେ ରଖିପାରିବେ। ଏତିକି କହି ମୁଁ ଆଜିର ଏଇ ସୁନ୍ଦର ଏପିସୋଡ଼ଟି ବିରାମ ଦେଉଛି। ଆଉ ଯଦି ଆପଣମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ, ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ ଆଉ ମୁଁ ଯଥାସମ୍ଭବ ମୁଁ ଚେଷ୍ଟା କରିବି ଆପଣମାନଙ୍କ ଦ୍ୱନ୍ଦ୍ୱକୁ ଦୂର କରିବି। ଆଉ ମୋର ବିଶ୍ୱାସ, ଅତୁଟ ବିଶ୍ୱାସ, ଆମେ ଏଇ କରୋନା ମହାମାରୀ ସମୟରେ ମଧ୍ୟ ଆମେ ଆଗକୁ ଚାଲିପାରିବା। ତ ସେଥିପାଇଁ ଆପଣମାନଙ୍କୁ ବିନୀତ ଅନୁରୋଧ ଯେ ଆପଣ ଆପଣମାନଙ୍କ ପିତାମାତାଙ୍କୁ ସୁଖରେ ରଖିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିବେ। ଏତିକି କହି ରହୁଛି। ଓମ୍ ଶାନ୍ତି।